ମାରନି ମୋତେ ଆଉ ମାରନି କିମ୍ବା ମୋତେ ଆଉ ତୁମେ ମାରିପାରିବନି। ମାରନି ମାରନି ବୋଲି ଚିତ୍କାର କରୁଥିବା ବୃଦ୍ଧ ଲୋକଟି ଠିକ୍ କିଛି ସମୟ ପରେ କହିଲା, ମୋତେ ଆଉ ମାରିପାରିବନି, କାରଣ ତୁମ ମାଡ଼ରେ ସନ୍ତୁଷ୍ଟ ହୋଇ ଯମ ମହାରାଜ ମୋତେ ତାଙ୍କ ପାଖକୁ ନେଇଗଲେ। ହେଲେ ମୁଁ ବୁଝିପାରିଲିନି କ'ଣ ଭୁଲ ଥିଲା ମୋର। ପୁଅ ଜନ୍ମ ଦେବା ଭୁଲ ଥିଲା ନା ପୁଅକୁ ବାହା କରାଇ ବୋହୂ ଆଣିବା ଭୁଲ ଥିଲା। ପୁଅ ବୋହୂ ସହିତ ନାତି ନାତୁଣୀଙ୍କ ସହ ବୁଢ଼ା ବୟସଟା କାଟିଦେବି ବୋଲି ଭାବୁଥିଲି, କିନ୍ତୁ ଏଭଳି ଅମାନୁଷିକ ଅତ୍ୟାଚାର କ'ଣ ପାଇଁ? ଖାଦ୍ୟରେ ଟିକେ ବିଷ ଦେଇ ପାରିଥାନ୍ତ, କିନ୍ତୁ ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ଏତେ ନିର୍ଯାତନା, ଏତେ ଆକ୍ରମଣ କରି ମୋ ଜୀବନ ନେଇଗଲା। କେହି ଅଟକାଇବାକୁ ମଧ୍ୟ ଆସିଲେନି, କିନ୍ତୁ ସେଠାରେ ତ ବହୁ ଲୋକ ଉପସ୍ଥିତ ଥିଲେ। ମୁଁ କୋଉ ଚୋର କି ଡକାୟତ ନଥିଲି, ତଥାପି ମୋତେ ଏଭଳି ନିର୍ମମ ହତ୍ୟା। ପୁଅରେ, ଯୋଉ ହାତରେ ତୁ ମୋତେ ବାଡ଼ଉଥିଲୁ ସେ ହାତ ଧରି ଜହ୍ନମାମୁଁ ଗୀତ ଶୁଣାଇ ଶୁଆଇ ଦେଉଥିଲି। କେତେ ଯାତ୍ରା ହାଟରେ ତୋ ହାତ ଧରି ମୁଁ ବୁଲେଇଥିଲି, କିନ୍ତୁ ସେ ହାତ ତୋର ଏତେ ବଡ଼ ହୋଇଗଲା ଯେ ସେ ହାତରେ ତୋ ବାପାକୁ ହତ୍ୟା କରିବାକୁ ପଛାଇଲୁନି। ଧନ୍ୟ ମୋ ବାପା ହେବା। ବୋଧେ ପାଳନ ପ୍ରତିପୋଷଣରେ କିଛି ଭୁଲ ରହିଯାଇଥିଲା ମୋର। କାହିଁ ସେମିତି ତ କିଛି ମନେ ପଡ଼ୁନି। ଯାହା ଚାହିଁଥିଲୁ ତାହା ମୁଁ ଖୋଜି ଆଣିକି ଦେଇଥିଲି, ତଥାପି ଏତେ ନିଷ୍ଠୁର କାହିଁକି ହେଲୁ? ପର କଥାରେ ପଡ଼ି ନା ସ୍ତ୍ରୀ କଥାରେ ପଡ଼ି? ମୁଁ ତ ଜାଣିଥିଲି ତୁ ଆଉ ବୋହୂ ମିଶି ମୋତେ ମାରିଦେବ। ମୁଁ ଗୋଡ଼ ହାତ ଛଟ ଛଟ କରି ଚିତ୍କାର କଲି। ତୁମ ରକ୍ତରୁ ଜନ୍ମ ହୋଇ ଏମିତି କାଠ ପାଲଟି ଯାଇଥିଲୁ ଯେ ତୋ ବାପାର ଟିକେ ବି କଷ୍ଟ ତୋତେ ଲାଗିଲା ନାହିଁ। ହଉ, ମୁଁ ତ ଆର ପାରିକି ଚାଲିଗଲି। ସେତିକି ସମୟ ବହୁ କଷ୍ଟ ସହିଲି, ପାରିଲିନି, କିନ୍ତୁ ତୋତେ ତ ଏ ସମାଜ, ଏ ଆଇନ କାନୁନ ଛାଡ଼ିବନି। କଲା କର୍ମର ଫଳ ଭୋଗିବୁ, ଏହା ମୁଁ ତୋତେ ଅଭିଶାପ ଦେଉଛି। ଯେଉଁ ହାତରେ ମୋତେ ମାରି ମାରି ଶେଷରେ ଜୀବନରୁ ମାରିଦେଲୁ, ସେଇ ହାତରେ ତ ହାତ ଖୋଡ଼ି ପଡ଼ିଲା। ଭବିଷ୍ୟତରେ ତୋର ଅବସ୍ଥା ଯେ କ'ଣ ହେବ ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।